ଯେଉଁମାନେ ଶିକ୍ଷାଗତ ଯୋଗ୍ୟତା ଥିବ, ସେମାନେ ଭଲ କମେଣ୍ଟ କରିବେ। ଆଉ ଯେଉଁମାନେ ମୂର୍ଖ ଆଉ ଖରାପ କମେଣ୍ଟ କରିବେ, ଆଉ ଯେଉଁମାନେ ପାଗଳ ବ୍ୟକ୍ତିରେ ହେଇଥିବେ, ସେମାନେ ବି ଖରାପ କମେଣ୍ଟ କରିବେ। ଦର୍ଶକ ବନ୍ଧୁ, ଗୋଟିଏ କଥା କହିବାକୁ ଚାହୁଁଛୁ। ଏ ଭିଡ଼ିଓଟି ନିହାତି ଶୁଣନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେଇଯିବ। ଦର୍ଶକ ବନ୍ଧୁ, ଏମିତି ଏକ ହେଇଗଲାଣି ସୋସିଆଲ ମିଡ଼ିଆ, ରାତି ପାଇଲା ବେଳକୁ ରେପ୍, ରାତି ପାଇଲା ବେଳକୁ ମର୍ଡ଼ର, ରାତି ପାଇଲା ବେଳକୁ ଟାଉଟରି, ରାତି ପାଇଲା ବେଳକୁ ଧକ୍କା ଧକାବାଜ, ରାତି ପାଇଲା ବେଳକୁ କିଏ କାହା ଝିଅକୁ ରେପ୍ କଲାଣି, କିଏ କାହାକୁ ମର୍ଡ଼ର କଲାଣି, ଏଇଭଳି ସବୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରାଯାଉଛି। ଯଦି ଗୋଟେ ଯୁବତୀକୁ ରେପ୍ କରାଯାଉଛି, ମର୍ଡ଼ର କରାଯାଉଛି, ତାକୁ ବିରୋଧ କରାଯାଉନି, ବରଂ ତା ଭିଡ଼ିଓକୁ ନେଇକି ଆହୁରି ଭ୍ୟୁ ପାଇଁ, ପଇସା ପାଇଁ, ପଇସା ଚକର ପାଇଁ ମଣିଷ ବ୍ୟସ୍ତ ହେଇ ୟୁଟ୍ୟୁବରେ ଅପଲୋଡ଼ କରୁଛି। ଯଦି ଜଣେ ଦୁଃଖ ଲୋକ ଦୁଃଖୀ ପାଉଛି, ତେଣୁକରି ତା ଭିଡ଼ିଓକୁ ପୋଷ୍ଟ କରି ସୋସିଆଲ ମିଡ଼ିଆରେ ଭାଇରାଲ ହେଇ ବହୁତ ଟଙ୍କା ୟୁଟ୍ୟୁବରୁ ଇନକମ୍ କରିବାକୁ ଚେଷ୍ଟା କରୁଛି। ନାହିଁ ଦର୍ଶକ ବନ୍ଧୁ, ମାନବିକତା ରକ୍ଷା କରନ୍ତୁ। ଆଗକୁ ଏମିତି ସମୟ ଆସିବ ଯେ ମାନବିକତା ହଜିଯିବ ବୋଲି ମହାପୁରୁଷମାନେ କହିଛନ୍ତି। କ'ଣ କହିଥିଲେ ମହାପୁରୁଷ? କହିଲେ, ସର୍ପ ମାନେ ଫଣା ଟେକିଲ ବଉଳ, ଦାଣ୍ଡରେ କରିବେ ଖେଳ। ମୁନି ଋଷିମାନେ କହି ଯାଇଛନ୍ତି କଳିର ଶେଷ ସମୟ। ଆଗକୁ ଶେଷ ସମୟ ଆସୁଛି। ଆପଣମାନେ ଦେଖିଲେ, ଗୋଟିଏ ମଣିପୁରରେ ଗୋଟିଏ ଦୁଇ ଜଣ ଯୁବତୀକୁ କିଭଳି ଭାବେ ଫୁଙ୍ଗୁଳା କରାଯାଇ, ତା ସହିତ ଗଣଦୁଷ୍କର୍ମ କରି ତା ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରାଗଲା। କ'ଣ ପାଇଁ? ଯଦି ଆପଣଙ୍କ ଭଉଣୀଙ୍କ ସହିତ ଏମିତି ହେଇଥାନ୍ତା, ଯଦି ଆପଣଙ୍କ ମାଆଙ୍କ ସହିତ ଏମିତି ହେଇଥାନ୍ତା, ଆପଣଙ୍କ ଧୈର୍ଯ୍ୟ ଧରି ରହିପାରିଥାନ୍ତେ? ଆପଣମାନେ ଦେଖନ୍ତୁ କେତେ ବଦଳି ଯାଇଛି ଏ ଦୁନିଆ। ପ୍ରଥମେ ଟଙ୍କା ରଖିଲା, ଏ ଟଙ୍କା ରଖିଲା, ସିସିଟିଭି ଉପରେ ଭରସା, ଟଙ୍କା ରଖିଲା। ମଣିଷ କେତେ ଚାଲାକ, ଆପଣମାନେ ଦେଖନ୍ତୁ ଏବଂ ଚେଷ୍ଟା କରନ୍ତୁ। ମଣିଷ ଟଙ୍କା ରଖିଲା, ସିସିଟିଭି ଉପରେ ଭରସା ପାଉନି, କୁକୁର ରଖିଲା। କୁକୁର ଉପରେ ଭରସା ପାଉନି, ସିକ୍ୟୁରିଟି ରଖୁଛି। ଏବେ ସିକ୍ୟୁରିଟି ଉପରେ ଭରସା ପାଉନି, ଆଉ କ'ଣ କ'ଣ ରଖିବ ତାର ହିସାବ ନାହିଁ। ମଣିଷ ଯେତେ ଚାଲାକ ହେଲେ କ'ଣ ହେବ? ଭଗବାନଙ୍କ ପାଖରୁ ବହୁତ କମ୍। ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣେଇ ସେଣିକି ଯାଇ। ଗୋଟିଏ ଛେକରେ ଝିଙ୍କି ଦେବ, ତଳେ ପଡ଼ିବ, ଚଟପଟ ହେଇ ମରିବ। ଆଉ ଯେଉଁବେଳେ ଦେଖିବ, ଯେତେବେଳେ ସମୟରେ ନାରୀ ଉପରେ କୌଣସି ନା କୌଣସି ଅତ୍ୟାଚାର ହେଇଛି, ସେତେବେଳେ ମହାଭାରତ ଯୁଦ୍ଧ ହୋଇଛି। ମହାଭାରତ 18 ଖଣ୍ଡ ମହାଭାରତ ଯୁଦ୍ଧ ଆପଣମାନେ ଦେଖିପାରୁଥିବେ। ଆହୁରି ଓଳିଏ ଯୁଦ୍ଧ ବାକି ରହିଛି। ଆଉ ଦ୍ରୌପଦୀର ବସ୍ତ୍ର ହରଣ ପାଇଁ ସୃଷ୍ଟି ହୋଇଥିଲା ମହାଭାରତ ଯୁଦ୍ଧ। ଆଉ ଗୋଟିଏ ନାରୀକୁ ଉଲ୍ଲଂଘନ କରାଗଲା। ଏହାର ପରିସ୍ଥିତି ଆଗକୁ ଭୟଙ୍କର ହେବ। ଆଉ ଭୟଙ୍କର ଯୁଦ୍ଧ ଦେଖିବ ସାରା ବିଶ୍ୱ। ଆଉ ଖୁବ୍ ଜଲ୍ଦି ହେବ ଭାରତର ଯୁଦ୍ଧ, ଆଉ ଯେଉଁଥିରେ ବହୁତ ଲୋକଙ୍କ ଜୀବନ ଘଟିବ। 100% ହେଇକି ହେବ। ଯଦି ଲୋକ ସଚେତନ ନ ହେବେ, ତାହେଲେ ପରିସ୍ଥିତି ଆଗକୁ ଭୟଙ୍କର ହେବ। ଗୋଟେ ନାରୀ କେତେ କଷ୍ଟ, ଗୋଟେ ନାରୀର ଭୂମିକା ଲିଭେଇବା ବହୁତ କଷ୍ଟ। ଗୋଟେ ନାରୀକୁ ପିଚ୍ ରାସ୍ତାରେ ନିର୍ଯାତନା ଦିଆଯାଉଛି। ନାହିଁ, ଏମିତି କେବେ କରନ୍ତୁନି। ଆଉ ଯିଏ ବି କରୁଛି, ଆପଣଙ୍କ ଭଉଣୀଙ୍କ କଥା ଚିନ୍ତା କରନ୍ତୁ, ଆପଣଙ୍କ ମାଆଙ୍କ କଥା ଚିନ୍ତା କରନ୍ତୁ। ଆଉ ଯେଉଁ ବ୍ୟକ୍ତିମାନେ ଏଭଳି କାମ ଭିଆଇଛନ୍ତି, ତାଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଫାଶୀ ଦଣ୍ଡ, ନଚେତ୍ ଏନକାଉଣ୍ଟର କରିଦିଆଯାଉ। ସେ ଜାଣୁ ଯେ ଖରାପ କାମର ପରିଣାମ ଏନକାଉଣ୍ଟର ହିଁ ହେଇଥାଏ। ଆଉ ଆପଣ ଯଦି ସଚେତନ ନ ହେବେ, ପରିସ୍ଥିତି ସାଂଘାତିକ ହେଇ ଆସିବ। ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି। ଆପଣମାନେ ଯେତେବେଳେ ମେନ୍ ଡୋର୍ ଘର ତିଆରି କଲେ, ମେନ୍ ଡୋର୍ରେ ଲେଖାଯାଉଥିଲା ଶୁଭ ଲାଭ, ତାପରେ ଲେଖା ହେଲା ସ୍ୱାଗତମ। ଆଉ ଦୁନିଆ ବଦଳିଗଲା ପରେ ଲେଖାଯାଉଛି ଏବେ କୁକୁର ପ୍ରତି ସାବଧାନ। ଯାହା ଘରକୁ ଯିବ, କୁକୁର ପ୍ରତି ସାବଧାନ। ଆଉ ଗରମ ଏତେ ହେଲାଣି, ଏସି ଲଗାଉଛି ମଣିଷ। ଆଗକୁ ଏସି ବି କାମ କରିବନି। 24ରେ ଆହୁରି ଭୟାନକ ଗରମ ହେବ, ପୋକ ମାଛି ଭଳି ମରିବ ମଣିଷ। ଥରୁଟେ ଚିନ୍ତା କରି ଦେଖନ୍ତୁ। ଆଉ ଯଦି ଭଲ ପାଇବାର ଅଛି ନା, ଜଗନ୍ନାଥଙ୍କୁ ଭଲ ପାଆନ୍ତୁ। ଟଙ୍କା ପାଇଁ ପାଗଳ ହେଉଛନ୍ତି, କ'ଣ ହେବ ସେ ଟଙ୍କା? ଟଙ୍କାର ଉପର ମୁଣ୍ଡରେ କ'ଣ ଲେଖାଯାଉଛି ଜାଣିଛ? ଯେ ଭାରତୀୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସେ ଟଙ୍କା ତମର ନୁହଁ। ସେ ଟଙ୍କା ଯେତେବେଳେ ଚାହିଁବ, ରିଜର୍ଭ ବ୍ୟାଙ୍କ ନେଇଯିବ। ସ୍ତ୍ରୀକୁ ଭଲ ପାଉଛ, ନାରୀର ସୌନ୍ଦର୍ଯ୍ୟକୁ ଭଲ ପାଉଛ, ସେ ନାରୀର ସୌନ୍ଦର୍ଯ୍ୟ କିଛି ଦିନ ଭିତରେ ମୁଠେ ପାଉଁଶରେ ପରିଣତ ହେବ। ବଡ଼ ପୁଅ ଜନ୍ମ କରୁଛ, ବହୁତ ପୁଅ ଟଙ୍କା ରଖିଛ, ପୁଅକୁ ଜନ୍ମ ଦେଇଛ, ସେ ପୁଅ ମଲା ବେଳକୁ ନିଆଁ ଦେବ, ଆଉ କିଛି ନୁହଁ। ଆଉ ଯଦି ଆପଣମାନେ ଭଲ ପାଇବାର ଅଛନ୍ତି, ସ୍ୱୟଂ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ। ତା ପାଇଁ ଆଖିରୁ ଦୁଇ ଟୋପା ଲୁହ ଗଡ଼େଇ ଦିଅନ୍ତୁ। ଆଉ ଆପଣ ତ ଦୁଇ ଟୋପା ତା ପାଇଁ ଲୁହ ଗଡ଼େଇବେନି, ସିଏ କାହିଁକି ଆପଣଙ୍କ କଥାରେ ମୁଣ୍ଡ ପଳେଇବ? ହଁ, ତାକୁ ଆପଣ କେତେ ସମୟ ଦେଇଛନ୍ତି? ସେ ତ ଆପଣଙ୍କୁ ସବୁ କିଛି ଦେଇଛି। ଭଗବାନ କହିବେ, ମୁଁ ଆଖି ଦୁଇଟା ଦେଇଛି, କାନ ଦୁଇଟା ଦେଇଛି, ନାକ ଦୁଇଟା ଦେଇଛି, ମୋ ଜିନିଷ ମୁଁ ନେଇଯିବି, ଆପଣ ଚଳିପାରିବେ? କୁହନ୍ତୁ ନା। ତେବେ କାହିଁକି ଏମିତି ହେବା? ଭଲ ବାଟରେ ଯିବା, ଭଲ କର୍ମ କରିବା। ମୁଁ କହୁଛି ବୋଲି ଆପଣମାନେ ମୋ କଥା ଧରନ୍ତୁନି, ଆପଣମାନେ ଚେଷ୍ଟା କରନ୍ତୁ। ଯଦି କୌଣସି ଭୁଲ ଥାଏ, ତ୍ରୁଟି ଥାଏ ଭିଡ଼ିଓରେ, ମୋତେ କ୍ଷମା କରିଦେବେ। ଜୟ ଜଗନ୍ନାଥ। ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଭଲ ଜୀବନଯାପନ କରନ୍ତୁ, ସମସ୍ତେ ଭଲ ମଣିଷ ହୁଅନ୍ତୁ। ଆଉ ଆପଣମାନେ ଯେଉଁ ଚାକିରି କରୁଛନ୍ତି ନା, ସମସ୍ତେ କହୁଛନ୍ତି ଆଇଏଏସ୍ ହେବି, ଓଏଏସ୍ ହେବି, ଡକ୍ଟର ହେବି, ଇଞ୍ଜିନିୟର ହେବି। ଏବେ ଚାଷ କାମ କରିବାକୁ କେହି ନାହାନ୍ତି। ଦେଖ, ଆଜି ପରିବା ବହୁତ ରେଟ୍। କାହିଁକି? ଚାଷ କାମ କରିବାକୁ କେହି ବି ନାହାନ୍ତି। ଆଉ ଆଇଏଏସ୍ ଆପଣ ଯେଉଁମାନେ ପାଠ ପଢ଼ିଛନ୍ତି ନା, ସେମାନେ କେବଳ ପଇସା ଦରମା ନେବା ପାଠ। ଆଜି ମୋ ପୁଅ ଓଏଏସ୍ ହେବ, ଚାକିରି କରିବ, ମୋ ଦରମା ପଡ଼ିବ। ଇଣ୍ଟରେଷ୍ଟ ରଖିକି ପାଠ ପଢ଼ୁଛନ୍ତି, ଆଗକୁ ଦେଖିକି ଲାଇଫ୍ ପାଠ ପଢ଼ଉଛନ୍ତି ନାହିଁ। ସଂସ୍କାର ଦିଅନ୍ତୁ, ପାଠ ପଢ଼ନ୍ତୁ। ଆଉ ଆଜିକାଲି ତ ସମୟ ଏମିତି ହେଲାଣି, ବିବାହ ପୂର୍ବରୁ ଝିଅ ପୁଅମାନେ ରିଙ୍ଗ କ'ଣ ସେଟା ତ ମୋର ଖିଆଲ ହେଉନି, ରିଙ୍ଗ ସେରିମନି କରିବେ। ଆଉ କେକ୍ କଟା ବେଳେ, ଜନ୍ମଦିନ ଅବସରରେ ଆଉ ଦୀପ ଲଗାଯାଉନି, "ହାପି ବାର୍ଥଡେ ଟୁ you" କରାଯାଉଛି। ଆଗେ ଯେଉଁ ପିଲାକୁ ଆପଣ କେକ୍ରେ ଛୁରୀ ଲଗାଇଲେ, ସେ ଛୁରୀଟା ପ୍ରଥମେ ଆପଣଙ୍କ ଗଳାରେ ଲାଗିବ। ଅପେକ୍ଷା କରନ୍ତୁ, ଆଗକୁ କ'ଣ ହେଉଛି ଦେଖନ୍ତୁ, ଆଉ କି ଭଳିଆ ଷ୍ଟାଇଲରେ ମଣିଷ ମରୁଛି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ। କାହାକୁ ଖରାପ କହିବା ମୋର ଉଦ୍ଦେଶ୍ୟ ନୁହେଁ। ଯଦି ଆପଣଙ୍କ ମନରେ ଦୁଃଖ ଦେଇଥିବି, ମୋତେ ଆପଣ କ୍ଷମା କରିଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।